ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର, ଯାହାକୁ ନେଇ ସମସ୍ତ ଶୈବପୀଠରେ ଲାଗି ରହିଛି କାଉଡ଼ିଆଙ୍କ ଭିଡ଼। ଝିପ୍ଝିପ୍ ବର୍ଷାରେ ଲମ୍ବା ଲାଇନ୍ରେ ଛିଡ଼ା ହୋଇ ଭଗବାନଙ୍କୁ ଜଳ ଲାଗି କରୁଛନ୍ତି ଭକ୍ତ। କାଉଡ଼ିଆଙ୍କ ଜଳ ଲାଗି ପାଇଁ ସମସ୍ତ ଶୈବପୀଠ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସାଧାରଣ ଦର୍ଶନ ସହିତ କିପରି କାଉଡ଼ିଆମାନେ ସୁରୁଖୁରୁରେ ଜଳ ଲାଗି କରିପାରିବେ ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରିଛି ମନ୍ଦିର ପ୍ରଶାସନ। ଶ୍ରାବଣ ଦ୍ୱିତୀୟ ସୋମବାର, କାଉଡ଼ିଆଙ୍କର ବେଶ ଭିଡ଼ ଲାଗି ରହିଛି ଦେବାଳୟମାନଙ୍କରେ। ଜଳ ଲାଗି କରୁଛନ୍ତି ମାନସିକ ଯୋଗନାଥ, ଜଳ ଲାଗି କରୁଛନ୍ତି ମାତଙ୍କର। ବର୍ଷା ମଧ୍ୟ ବାହାରେ ଚିପ୍ଚିପ୍ ଲାଗି ରହିଛି, ତଥାପି କାଉଡ଼ିଆମାନେ କିଭଳି ସୁରୁଖୁରୁରେ ଆସି ସାଙ୍ଗ ସହିତ ପ୍ରଭୁଙ୍କୁ ପୂଜାର୍ଚ୍ଚନା ଆରାଧନା କରି ଫେରିପାରିବେ ସେଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ରାଜ୍ୟର ବିଭିନ୍ନ ଶୈବପୀଠ, ଇଭିନ୍ ଇଫ୍ ଆମେ ଯଦି କହିବା ପୁରା ସାରା ଦେଶରେ, ଯେହେତୁ ଶ୍ରାବଣର ମାସ ଚାଲିଛି, ବିଭିନ୍ନ ଶୈବପୀଠମାନଙ୍କରେ କାଉଡ଼ିଆଙ୍କର ବେଶ ଭିଡ଼ ଲାଗି ରହିଛି। ରାସ୍ତାଘାଟରେ ଆମେ ଯଦି ଦେଖିବା କାଉଡ଼ିଆଙ୍କର ମଧ୍ୟ ବେଶ ଭିଡ଼। ଅନେକ ଜାଗାରେ ମଧ୍ୟ ବିଭିନ୍ନ ସ୍ଥାନରେ ସେମାନଙ୍କର ସୁବିଧା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଖାଇବା କଥା କୁହନ୍ତୁ, ଆଶ୍ରୟ ନେବା କଥା କୁହନ୍ତୁ। ଶୁଭଶ୍ରୀ ରହିଛନ୍ତି। ଶୁଭଶ୍ରୀ, ସମ୍ବଲପୁରରେ କାଉଡ଼ିଆଙ୍କର କେତେ ଭିଡ଼ ଲାଗି ରହିଛି ଏବଂ ଆଜି ଯେହେତୁ ଶ୍ରାବଣ ଦ୍ୱିତୀୟ ସୋମବାର, ନିହାତି ଭାବରେ ବହୁ ମାତ୍ରାରେ କାଉଡ଼ିଆଙ୍କର ଭିଡ଼ ଲାଗି ରହିଥିବା ଏବଂ ହର ହର ବମ୍ ଭୋଲେ ବମ୍ରେ ମଧ୍ୟ ଶବ୍ଦରେ ପ୍ରକମ୍ପିତ ହେଉଛି ଚତୁର୍ଦ୍ଦିକ? ନିହାତି ଭାବରେ ଦେଖନ୍ତୁ, ଆଜି ହେଉଛି ଶ୍ରାବଣ ଦ୍ୱିତୀୟ ସୋମବାର ଏବଂ ଆଜି ଯଦି କହିବା ଦେଖିପାରୁଥିବେ ଯେ ବେଶ କାଉଡ଼ିଆମାନଙ୍କର ଭିଡ଼ ଲାଗି ରହିଛି। ଆମେ ରହିଛୁ ସମ୍ବଲପୁର ହୁମାସ୍ଥିତ ବାବା ବିମଳେଶ୍ୱରଙ୍କର ପ୍ରସିଦ୍ଧ ବକ୍ର ମନ୍ଦିରରେ। ଦେଖିପାରୁଥିବେ ଯେ ହଜାର ହଜାର ସଂଖ୍ୟକ କାଉଡ଼ିଆମାନେ ରହିଛନ୍ତି ଏବଂ ପୁରା ଗେରୁଆ ରଙ୍ଗରେ ରଙ୍ଗାୟିତ ହୋଇଛି ପୁରା ମନ୍ଦିର ପରିବେଶ, ଏବଂ ବୋଲ୍ ବମ୍ ହର ହର ବମ୍ ଧ୍ୱନିରେ ମଧ୍ୟ ପୁରା ପ୍ରକମ୍ପିତ ହେଉଛି ପୁରା ମନ୍ଦିର ପରିବେଶ। ଦେଖିପାରୁଥିବେ ବେଶ ଦୂରଦୂରାନ୍ତରରୁ ମଧ୍ୟ ଭକ୍ତ ଶ୍ରଦ୍ଧାଳୁମାନେ ଆସିଛନ୍ତି ଏବଂ ମହାଦେବଙ୍କର ଆଜି ସେମାନେ ଦର୍ଶନ କରିବେ। ଆଜି ମହାଦେବଙ୍କୁ ପାଣି ଢାଳିବେ, ନିଜ ମନୋକାମନା ଜଣେଇବେ। ଦେଖିପାରୁଥିବେ ଯେ ଛୋଟରୁ ବଡ଼ ସମସ୍ତେ ଆସିଛନ୍ତି ଏବଂ ଆଜି ଯଦି କହିବା ଦିନ ତମାମ ସମାନ ଦୃଶ୍ୟ ଦେଖିବା ପାଇଁ ମିଳିବ ଏବଂ ପ୍ରସିଦ୍ଧ ହୁମାର ଯେଉଁ ବକ୍ର ମନ୍ଦିର ରହିଛି ଏଠାକୁ ବେଶ ଦୂରଦୂରାନ୍ତରରୁ ଭକ୍ତ ଶ୍ରଦ୍ଧାଳୁମାନେ ଆସିଥାନ୍ତି। କିଛି ଭକ୍ତ ଶ୍ରଦ୍ଧାଳୁମାନଙ୍କର ଆମେ ପ୍ରତିକ୍ରିୟା ମଧ୍ୟ ନେବା ଯେ ସେମାନେ କେଉଁଠୁ ଆସିଥିଲେ, କେତେ ଉତ୍ସାହିତ ଅଛନ୍ତି ଏବଂ ଆଜି ମହାଦେବଙ୍କୁ ସେମାନେ କ'ଣ ଜଣେଇବେ ତାଙ୍କର ଗୁହାରୀ, ନିହାତି ଭାବରେ ପ୍ରତିକ୍ରିୟା ମଧ୍ୟ ନେବା। ଦେଖିପାରୁଥିବେ ଶହ ଶହ ସଂଖ୍ୟକ କାଉଡ଼ିଆମାନେ ରହିଛନ୍ତି ଏବଂ ସମସ୍ତେ ମହାନଦୀରୁ ଯେଉଁ ରହିଛି ହୁମା ମନ୍ଦିର ତାର କୂଳରେ ରହିଛି ମହାନଦୀ ଏବଂ ସେମାନେ ସେଇ ମହାନଦୀରୁ ଜଳ ଆଣି ମହାଦେବଙ୍କୁ ଲାଗି କରିବେ। କିଛି ପ୍ରତିକ୍ରିୟା ମଧ୍ୟ ନେବା। କେନୁ ଆସିଥିଲେ? ବିଜେପୁର। ଆଜି ମହାଦେବଙ୍କୁ ଦର୍ଶନ କରିବେ, ଲାଇନ୍ରେ କେତେ ଘଣ୍ଟା ହେଲା? ଚାର ଘଣ୍ଟା। ବହୁତ ଖୁସି ଲାଗୁଛି, ବର୍ଷା ଲାଗି ବହୁତ ମୌସମ ବଢ଼ିଆ ଅଛି। ବୋଲବମ୍ ଜୟ ମହାକାଳ। ନିହାତି ଦେଖୁଥିଲେ ଯେ ଭକ୍ତ ଶ୍ରଦ୍ଧାଳୁମାନଙ୍କର ପୁରା ଲମ୍ବା ଲାଇନ୍ ଲାଗି ରହିଛି ଏବଂ ବୋଲ୍ ବମ୍ ହର ହର ଧ୍ୱନିରେ ପୁରା ପ୍ରକମ୍ପିତ ହେଉଛି ଏବଂ ଯେଉଁମାନେ ଦେଖିପାରୁଥିବେ ଯେ ପାଣି ଆଣି ଆସୁଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ଭାଇ କେଉଁଠୁ ଆସିଥିଲେ ଆପଣ? ପାଲଡ଼ା। ପାଲଡ଼ାରୁ ଆସୁଛନ୍ତି, ମହାଦେବଙ୍କର ଦର୍ଶନ କଲେ? ହଁ, ଦର୍ଶନ କଲେ। କେମିତି ଲାଗିଲା? କେତେ ଘଣ୍ଟା ଲାଇନ୍ରେ ଛିଡ଼ା ହେଲେ ଆଜି? 3-4 ଘଣ୍ଟା ଲାଇନ୍ରେ ଛିଡ଼ା ହେବାକୁ ପଡ଼ିଲା ଆଉ। ବର୍ଷାରେ ପୁରା ଓଦା ହେଇଛି? ହଁ ପୁରା, ହଁ ପୁରା ଓଦାରେ। ନିହାତି ଦେଖିପାରୁଥିବେ ଯେ ସମ୍ବଲପୁରରେ ଲଗାତାର ବର୍ଷା ମଧ୍ୟ ଲାଗି ରହିଛି, କିନ୍ତୁ ମହାଦେବଙ୍କର ଭକ୍ତି ଆରାଧନା କରିବେ ସେଥିପାଇଁ ବର୍ଷାରେ ଦୀର୍ଘ ସମୟ ଧରି ଠିଆ ହୋଇଛନ୍ତି ଏବଂ ଯଦି କହିବା ରାତି 12ଟାରୁ କି ରାତି 1ଟାରୁ କି ରାତି 2ଟାରୁ ମଧ୍ୟ ଆସିଛନ୍ତି ମହାଦେବଙ୍କର ଦର୍ଶନ କରିବା ପାଇଁ ଏବଂ ଯେଉଁମାନେ ମନ୍ଦିର ବେଢ଼ା ଭିତରକୁ ପ୍ରବେଶ କରୁଛନ୍ତି ସେମାନେ ଟିକେ ଅଧିକ ଉତ୍ସାହିତ ଅଛନ୍ତି, କାହିଁକିନା ସେମାନେ ଦୀର୍ଘ ସମୟ ଅପେକ୍ଷା କରିବା ପରେ ମହାଦେବଙ୍କର ଦର୍ଶନ କରିବେ ଏବଂ ଏପଟେ କ୍ୟାମେରା ପର୍ସନ୍କୁ କହିବି ଦୃଶ୍ୟ ଦେଖାଇବା ପାଇଁ ଯେ ମହିଳା ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ବେଶ ଦୂରଦୂରାନ୍ତରୁ ଆସିଛନ୍ତି ଏବଂ ଛୋଟ ଛୋଟ କୁନି କୁନି ପିଲାମାନେ ମଧ୍ୟ ଆପଣମାନେ ଦେଖୁଥିବେ ଯେ ସେମାନେ ମଧ୍ୟ ଆସିଛନ୍ତି ମହାଦେବଙ୍କର ଦର୍ଶନ କରିବେ। ନିହାତି ଭାବରେ ପ୍ରତିକ୍ରିୟା ମଧ୍ୟ ନେବା ଯେ ମହିଳା ଭକ୍ତମାନେ ରହିଛନ୍ତି ସେମାନେ କେଉଁ ସ୍ଥାନରୁ ଆସିଛନ୍ତି ଏବଂ ମହାଦେବଙ୍କୁ। ମ୍ୟାଡ଼ାମ କେନୁ ଆସିଥିଲେ? ଆମେ ତର ଭାବଲକ ଜୀରାବନ୍ଧୁ। ଆଜି ଶ୍ରାବଣ ମାସ 2 ନମ୍ବର ସୋମବାର, କେତେ ଖୁସି ଲାଗୁଛି? ବହୁତ ଖୁସି ଲାଗୁଛି। କିଏ କିଏ ଆଇଛନ୍? ଏକଲା ଆଇଛନ୍ କି ପରିବାର ସାଙ୍ଗେ?
सबे परिवार आछु आज काना जनाबे महादेव हां नेहती देखतले जे भक्त श्रद्धालु मानकर बेस समागम हिची।